ଆପଣ ଦିନ ସାରା ଟେଲିଭିଜନ ଦେଖିବାକୁ ଚାହୁଁଛନ୍ତି କି? ଆର୍ ୟୁ ଗୋଇଂ ଟୁ ୱାଚ୍ ଟେଲିଭିଜନ ଅଲ୍ ଡେ? ନା, ଆପଣ କିଛି କରିବାକୁ ଚାହୁଁଛନ୍ତି କି? ନୋ, ଇଜ୍ ଦେୟାର ସମଥିଙ୍ଗ ୟୁ ୱାଣ୍ଟ ଟୁ ଡୁ? ଏହା ଏକ ସୁନ୍ଦର ଦିନ। ସୂର୍ଯ୍ୟକିରଣ, ଆମେ ବାହାରେ କିଛି କରିବା ଉଚିତ। ଇଟ୍ ଇଜ୍ ଏ ବିୟୁଟିଫୁଲ୍ ଡେ। ଦି ସନ୍ ଇଜ୍ ସାଇନିଂ। ୱି ଶୁଡ୍ ଡୁ ସମଥିଙ୍ଗ ଆଉଟଡୋର୍ସ। ଠିକ୍ ଅଛି, ଆମେ କ'ଣ କରିବା? ଓକେ, ହ୍ୱାଟ୍ ସୁଡ୍ ୱି ଡୁ? ଚାଲ ସମୁଦ୍ର କୂଳକୁ ଯିବା। ଲେଟ୍ସ ଗୋ ଟୁ ଦି ବିଚ୍। ଠିକ୍ ଅଛି, ମୁଁ ସମୁଦ୍ର କୂଳ ଚେୟାର ଏବଂ ତଉଲିଆ ଧରିଛି। ଓକେ, ଆଇ ୱିଲ୍ ଗ୍ରାବ୍ ଦି ବିଚ୍ ଚେୟାର୍ସ ଏଣ୍ଡ ଟୁଲ୍ସ। ଉତ୍ତମ, ମୁଁ କିଛି ସ୍ନାକ୍ସ ଏବଂ ପାନୀୟ ପ୍ୟାକ୍ କରେ। ସନସ୍କ୍ରିନ୍ ଭୁଲନ୍ତୁ ନାହିଁ। ଗ୍ରେଟ୍, ଆଇ ୱିଲ୍ ପ୍ୟାକ୍ ସମ୍ ସ୍ନାକ୍ସ ଏଣ୍ଡ ଡ୍ରିଙ୍କିଂସ୍। ଡୁ ନଟ୍ ଫରଗେଟ୍ ଦି ସନସ୍କ୍ରିନ୍। ଏହା କେଉଁଠି ଅଛି? ହ୍ୱେୟାର ଇଜ୍ ଇଟ୍? ଏହା ବାଥରୁମ୍ କ୍ୟାବିନେଟ୍ରେ ଅଛି। ଇଟ୍ ଇଜ୍ ଇନ୍ ଦି ବାଥରୁମ୍ କ୍ୟାବିନେଟ୍। ଆଉ କିଛି ଆଣିବା ଆବଶ୍ୟକ କି? ଇଜ୍ ଦେୟାର ଏନିଥିଙ୍ଗ ଏଲିଜ୍ ୱି ନିଡ୍ ଟୁ ବ୍ରିଙ୍ଗ? ମୋ କ୍ୟାମେରା ଆଣିବି। ମୁଁ ସୂର୍ଯ୍ୟାସ୍ତର ଫଟୋ ଉଠାଇବାକୁ ଗଲି। ଆଇ ୱିଲ୍ ବ୍ରିଙ୍ଗ ଦି କ୍ୟାମେରା। ଆଇ ୱାଣ୍ଟ ଟୁ ଟେକ୍ ପିକ୍ଚର୍ସ ଅଫ୍ ଦି ସନସେଟ୍। ଭଲ ଉପାୟ। ସମୁଦ୍ର କୂଳରେ ସୂର୍ଯ୍ୟୋଦୟ ସୁନ୍ଦର ଅଟେ। ଗୁଡ୍ ଆଇଡିଆ। ଦି ସନସେଟ୍ ଇଜ୍ ବିୟୁଟିଫୁଲ୍ ଆଟ୍ ଦି ବିଚ୍। ଶେଷ ଥର ପାଇଁ ଆମେ ସମୁଦ୍ର କୂଳକୁ ଯିବା କଥା ମନେ ଅଛି କି? ଡୁ ୟୁ ରିମେମ୍ବର ଦି ଲାଷ୍ଟ ଟାଇମ୍ ୱି ୱେଣ୍ଟ ଟୁ ଦି ବିଚ୍? ନା, ଏହା ଏକ ଦୀର୍ଘ ସମୟ ହୋଇସାରିଛି। ଆପଣ କାହିଁକି ଅଧିକ ସମୟ ଯାଆନ୍ତି ନାହିଁ? ନୋ, ଇଟ୍ ଇଜ୍ ବିନ୍ ଏ ଲଙ୍ଗ୍ ଟାଇମ୍। ହ୍ୱାଇ ଡୁ ନଟ୍ ୱି ଗୋ ମୋର୍ ଅଫଟେନ୍? କାରଣ ଆପଣ ସବୁବେଳେ ଟିଭି ଦେଖୁଛନ୍ତି। ବିକଜ୍ ୟୁ ଆର୍ ଅଲୱେଜ୍ ୱାଚିଂ ଟିଭି। ଠିକ୍ ଅଛି, ପାଗ ଭଲ ହେଲେ ସମୁଦ୍ର କୂଳକୁ ଯିବା ଏବଂ ବର୍ଷା ହେଲେ ଟିଭି ଦେଖିବା। ଓକେ, ଲେଟ୍ସ ଗୋ ଟୁ ଦି ବିଚ୍ ହ୍ୱେନ୍ ଦି ୱେଦର ଇଜ୍ ନାଇସ୍ ଏଣ୍ଡ ୱାଚ୍ ଟିଭି ହ୍ୱେନ୍ ଇଟ୍ ରେନିସ୍। ତାହା ଏକ ଡିଲ୍। ଦ୍ୟାଟ୍ ଇଜ୍ ଏ ଡିଲ୍।